ଆଜ୍ଞା ନମସ୍କାର। ବାପା, ମା ଓ ପିଲାମାନେ। ଏହା ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟିଏ, ଯାହାକି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ମୋ ନାଁ ରଞ୍ଜିତା ରାୟ। ମୁଁ ଜଣେ ଶିକ୍ଷୟିତ୍ରୀ। ମୋର ଟ୍ରାନ୍ସଫର୍ ହୋଇଯାଇଥିଲା ଆଉ ଗୋଟିଏ ସ୍କୁଲକୁ। ତେଣୁ ମୁଁ ସେଇ ଗାଁର ଜଣେ ଭଦ୍ରବ୍ୟକ୍ତିଙ୍କ ଘରେ ରେଣ୍ଟରେ ରହିବାକୁ ଲାଗିଲି। ଭଦ୍ରବ୍ୟକ୍ତି ଜଣଙ୍କ ନାମ କେଶବ ବାବୁ ଏବଂ ତାଙ୍କ ସ୍ତ୍ରୀ ରମା ଦେବୀ। ଦୁଇ ଜଣ ପ୍ରାୟ 70-80 ବୟସ ଟପି ହୋଇଗଲାଣି। ତାଙ୍କର ପିଲାଛୁଆ ଚାରିଜଣ, ଦୁଇ ଝିଅ ଆଉ ଦୁଇ ପୁଅ। ସମସ୍ତଙ୍କର ବାହାଘର ସରିଲାଣି। ଝିଅମାନେ ସିନା ବାହା ହୋଇ ଚାଲିଗଲେ, ହେଲେ ଦୁଇ ପୁଅ ଥାଇ ମଧ୍ୟ ବୁଢ଼ା ବାପା ମା ଦୁଇ ଜଣ ଯାକ ଘରେ ଏକା। ସେମାନଙ୍କ ପାଖରେ କେହି ନାହାନ୍ତି, କିନ୍ତୁ ତାଙ୍କ କଥା ସମସ୍ତେ ଫୋନ୍ ମାଧ୍ୟମରେ ବୁଝନ୍ତି। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ବାହାରେ ଅଛନ୍ତି। ଏମିତି ନୁହେଁ କି ବାପା ମା ଦୁଇ ଜଣକୁ କେହି ଭଲ ପାଆନ୍ତି ନାହିଁ। ସମସ୍ତେ ଭଲ ପାଆନ୍ତି। ଦୁଇ ଝିଅ ଦେଇ ଯେଉଁ ଜ୍ୱାଇଁମାନଙ୍କୁ ପାଇଛନ୍ତି, ସେମାନେ ପୁଅ ପରି ଏମାନଙ୍କ କଥା ବୁଝନ୍ତି। ଦୁଇ ବୋହୂ ମଧ୍ୟ ବାପା ମାଆଙ୍କୁ ବହୁତ ଆଦର କରନ୍ତି। ହେଲେ କ'ଣ ହେବ, କେହି ହେଲେ ବି ବୁଢ଼ା ବୁଢ଼ୀ ପାଖରେ ନାହାନ୍ତି। ସେଥିଲାଗି ସେମାନେ ରଞ୍ଜିତାକୁ ତାଙ୍କ ଘରେ ଝିଅ ଭଳି ରଖିଛନ୍ତି। ଆଉ ମୁଁ ବି ମୋ ବାପା ମାଆକୁ ଛାଡ଼ି ଆସିଛି ବୋଲି ସେମାନଙ୍କଠାରେ ମୁଁ ମୋ ବାପା ମାଆଙ୍କୁ ଦେଖୁଛି। ତାଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ ବର୍ଷକୁ ଥରେ ଆସନ୍ତି ଖରା ଛୁଟିରେ। କାରଣ ତାଙ୍କ ପିଲାମାନେ ବି ବଡ଼ ହେଲେଣି ତ, ସେମାନେ ବି ପାଠ ପଢ଼ୁଛନ୍ତି ବାହାରେ। ତେଣୁ ସେମାନଙ୍କର ବି ଘର କଥା ମନେ ପଡ଼ିଲେ କ'ଣ କରିବେ ନା, ଏ ବାପା ମା କଥା ବି ମନେ ପଡ଼ିଲେ କ'ଣ କରିବେ ନା, ସେମାନେ ଏଠିକି ରହିବାକୁ ଆସିପାରୁଛନ୍ତି ନା, ଘର ଗାଁ ସାଇ ପଡ଼ିଶା ଛାଡ଼ି ଏ ବୁଢ଼ା ବୁଢ଼ୀ ଦୁଇଟା ବି ଯାଇପାରୁଛନ୍ତି। ତେଣୁ ଏମିତି ଦିନ କାଟି ଯାଉଥାଏ। ହେଲେ ଏଥର ଝିଅ, ଜ୍ୱାଇଁ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଏକଜୁଟ ହେଇଛନ୍ତି। କୌଣସି ପୂଜା ପାର୍ବଣ ନୁହେଁ କି ବାହାଘର ସାହାଘର ବି ନୁହେଁ। ଏଥର ଆସିଛନ୍ତି ସମସ୍ତେ ବୁଢ଼ୀ ମାଆଟା ପାଇଁ, କାରଣ ତା ଦେହ ଭଲ ନାହିଁ। ସମସ୍ତେ କାନ୍ଦୁଛନ୍ତି, କାରଣ ବାପା ଅପେକ୍ଷା ମାଆକୁ ସମସ୍ତେ ବହୁତ ଭଲ ପାଆନ୍ତି। ମା ତାଙ୍କର ଏମିତି ରୋଗଶଯ୍ୟାରେ ପଡ଼ି ରହିଛି ଯେ ଆଦୌ ଉଠୁନାହିଁ। ସମସ୍ତଙ୍କର ଖାଲି ପୁରୁଣା ସ୍ମୃତି ଗୁଡ଼ିକ ଆଖି ଆଗକୁ ଭାସି ଆସୁଛି। ଯେତେବେଳେ ସେମାନେ ସମସ୍ତେ ଖରା ଛୁଟିରେ ଏକଜୁଟ ହୁଅନ୍ତି, ସେଇ ମା ମାଆଟି ବାଡ଼ି ଠୁକି ଠୁକି ସବୁ କାମ କରୁଥାଏ। ଆମେମାନେ କ'ଣ କିଏ ଖାଇବ, ସବୁ କଥା ସେ ବୁଝୁଥାଏ। ବଡ଼ ଝିଅକୁ ଆରିସା ପିଠା ପସନ୍ଦ ବୋଲି କେମିତି ଢିଙ୍କିରେ ଚୁନା କୁଟି ପିଠା କରିଛି। ବଡ଼ ପୁଅର ଟିକିଏ ମାଛ ପସନ୍ଦ ବୋଲି ଗାଁର ପୋଖରୀରୁ ମାଛ ଆଣି ବେସର ଦେଇ ରାନ୍ଧି ଖୁଆଇଛି। ଆଉ ସାନ ପୁଅଟି ଏତେ ଗେହ୍ଲା ଯେ ତାର ଛୋଟ ବଡ଼ ସବୁ ଅଲିଅଳିକୁ ସମ୍ଭାଳୁ ସମ୍ଭାଳୁ କେବେ ଯେ ଏ ବୁଢ଼ୀ ମାଆଟି ଆମର ବୟସର ଆଢ଼ୁଆଳରେ ଲୁଚିଗଲାଣି, ଆମକୁ ଦେଖାଗଲାଣି। ଏମିତି ଅନେକ ସ୍ମୃତି ମନକୁ ଆନ୍ଦୋଳିତ କରୁଛି ଆଜି ଆମର। ମାଆର ଏ ଅବସ୍ଥା ଦେଖି ବାପା ଯେମିତି ନୀରବ ପାଲଟି ଯାଇଛନ୍ତି। ଯେମିତି କେଶବ ବାବୁଙ୍କ ନୀରବରେ ବି ଡାକୁଥାନ୍ତି, ରମା, ଏ ରମା, ରମାଲୋ, ଦେଖ ତୋ ପିଲାମାନେ ତୋ ପାଖକୁ ଆସିଛନ୍ତି। ଘରକୁ ଡାକ୍ତରବାବୁ ଆସିଲେ। ମାଆକୁ ଦେଖି କହିଲେ, କେଶବ ବାବୁ, ରମାଦେବୀ ତ ଠିକ୍ ଅଛନ୍ତି, ବୋଧହୁଏ ସେ କ'ଣ ଗୋଟେ କଥା ଚିନ୍ତା କରୁଛନ୍ତି। ତଥାପି ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ଆଣି ସେସବୁ ଖୁଆନ୍ତୁ, ଦେଖିବେ ରମାଦେବୀ ଠିକ୍ ହୋଇଯିବେ। ହେଲେ ତାଙ୍କୁ କୌଣସି କଥା ଚିନ୍ତା କରିବାକୁ ମନା କରନ୍ତୁ, ନହେଲେ ରମାଦେବୀଙ୍କ ଦେହ ଏମିତି ବାରମ୍ବାର ଖରାପ ହେବ। ପିଲାମାନେ ମଧ୍ୟ ଏସବୁ କଥା ଶୁଣିଲେ। ଆଉ ଶୁଣିବା ପରେ ସେମାନେ ଜାଣିପାରିଲେ ଯେ ତାଙ୍କ ବାପା ମା ଏ ବୟସରେ ସେମାନଙ୍କୁ ଖୋଜୁଛନ୍ତି ଆଉ ସେମାନଙ୍କ ପାଖେ ରହିବାକୁ ଚାହୁଁଛନ୍ତି। ସମସ୍ତେ ଘରେ ଥାନ୍ତି। 5-6 ଦିନ ପରେ ମା ତାଙ୍କର ଭଲ ହେଲା। ବଡ଼ ପୁଅ କହିଲା, ବାପା, ତୁମେ ଦୁଇ ଜଣ ମୋ ସହିତ ଚାଲ, ବାହାରେ ମୋ ପାଖେ ରହିବ। ଏ ଅବସ୍ଥାରେ ତୁମମାନଙ୍କୁ ଆଉ ଏକା ଛାଡ଼ି ରହିହେବ ନାହିଁ। ସେଇଠୁ ସାନ ପୁଅ କହିଲା, ନା ନା ଭାଇ, ବାପା ମୋ ବାପା ମା ତୋ ପାଖକୁ ଆଗରୁ ଯାଇଛନ୍ତି, ହେଲେ ମୋ ପାଖକୁ କେବେ ବି ଆସିନାହାନ୍ତି। ତେଣୁ ବାପା ମା ମୋ ପାଖକୁ ଯିବେ। ଆଉ ମୋ ପୁଅ ଏବେ ଛୋଟ ଅଛି, ତା ସହ ଖେଳାଖେଳି କରିବେ। ନାତି ସହ ଖେଳିଲେ କୋଉ ରୋଗ ବ୍ୟାଧି ଆସିବ ଯେ? ସେଇଠୁ ଜ୍ୱାଇଁମାନେ ବି କହିଲେ, ଠିକ୍ ଅଛି ବାପା, ସେଇଠୁ ଆସିଲା ପରେ ତୁମେ ଦୁଇଜଣ ଆମ ପାଖରେ ରହିବ। ବାପା ମା କିନ୍ତୁ ଏଥର ମନା କରିଲେନି, କାରଣ ସେମାନେ ବି ବୁଝି ଯାଇଥିଲେ କି ଆମ ପିଲାମାନେ ହିଁ ଆମକୁ ଖୁସିରେ ରଖିପାରିବେ। ଏଇ ଶେଷ ମୁହୂର୍ତ୍ତରେ ଆମେ ଆମ ବାପା ମାଆର ଯଦି କିଛି ହେଇଯାଏ, ତେବେ ଆମର ଏଇ ପିଲାମାନେ ହିଁ ସବୁଠୁ ବେଶୀ କଷ୍ଟ ପାଇବେ କି ଆମେ ଆମ ବାପା ମା ପାଇଁ କିଛି କରିପାରିଲୁ ନାହିଁ। ତେଣୁ ଏଥର କିଛି ନ ଭାବି ଘରର ଦେଖାଶୁଣା ପାଇଁ ରଞ୍ଜିତା ହାତରେ ଦାୟିତ୍ୱ ଦେଇ ସେମାନେ ଖୁସିରେ ଖୁସିରେ ଘରୁ ବିଦାୟ ନେଲେ। ଆଚ୍ଛା, ଆପଣମାନେ କହିଲେ, ସତରେ କ'ଣ ଚାରି କାନ୍ଥରେ ଆବଦ୍ଧକୁ କ'ଣ ଘର କହନ୍ତି? ବରଂ ମୁଁ କହିବି, ଘର ପରିବାର ତ ନିଜ ପିଲା ଛୁଆଙ୍କ ପାଖରେ ଥାଏ। ପିଲାମାନେ ଯଦି ବାପା ମାଆଙ୍କୁ ସତରେ ଭଲ ପାଉଥିବେ ନା, ତେବେ ସେମାନଙ୍କ ସାଥେ ଚାଳ ଛପରର ଘରେ ରହିଲେ ବି ଶାନ୍ତି ମିଳେ, ଆଉ ଶେଷ ମୁହୂର୍ତ୍ତର ଶେଷ ନିଶ୍ୱାସ ବି ଏକ ଖୁସିର ଆରମ୍ଭ ଲାଗେ। ତେବେ ଏଇଆ ଥିଲା ଆଜିର କାହାଣୀ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।